ହ୍ୟାଲୋ ଫ୍ରେଣ୍ଡସ୍, ଏଇ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଶୀତ ଋତୁର ଗୋଟିଏ ରଚନା ପଢ଼ିବା। ଚାଲନ୍ତୁ ଷ୍ଟାର୍ଟ କରିବା। ଉପକ୍ରମ: ଶୀତରେ ପୌଷ ମାଘ ମାସ, ଦେହରେ ରଖ ଶୀତବାସ। ଧରଣୀ ରାଣୀ କାଳର ଧବଳ ଆସ୍ତରଣରେ ଘୋଡ଼େଇ ହୋଇ ସ୍ୱାଗତ କରେ ଶୀତ ଋତୁ। ଦିନ ରାତ୍ରି ଉଭୟ ପ୍ରବଳ ଶୀତ ପ୍ରକୋପରେ ଜର୍ଜରିତ ହୋଇଥାଏ। କାର୍ତ୍ତିକ ମାର୍ଗଶିର ମାସର ହାଲୁକା ହାଲୁକା ପବନ ପୌଷ ମାଘ ମାସରେ ବହୁଗୁଣିତ ହୋଇଥାଏ। ଶୀତରେ ପ୍ରକୃତି। ଶୀତ ଋତୁରେ କାକର ଆସ୍ତରଣ ଯେତେ ସୁନ୍ଦର ଲାଗିଲେ ମଧ୍ୟ ଉତ୍ତର ଦିଗରୁ ପ୍ରବାହିତ ହେମାଳ ପବନ ସବୁକୁ ଫିକା କରିଦିଏ। ଦିନ ଛୋଟକୁ ରାତି ବଡ଼ ହୋଇଥାଏ ଏହି ଋତୁରେ। ହାଡ଼ଭଙ୍ଗା ଶୀତର ପ୍ରକୋପ ଧନୀ ଶ୍ରେଣୀର ଲୋକଙ୍କ କମ୍ବଳ ରେଜେଇରେ ଫିକା ପଡ଼େ, କିନ୍ତୁ ଗରିବ ଲୋକଙ୍କ ଜୀବନ ବଞ୍ଚିବା କଷ୍ଟସାଧ୍ୟ ହୋଇ। ରାସ୍ତା କଡ଼ରେ ଲୋକେ କୁଟା କାଠି ଜାଳି ସେକି ହୁଅନ୍ତି। ରାତିର ପ୍ରବଳ ଥଣ୍ଡା ସବୁଆଡ଼େ ଶୂନଶାନ କରି। ଏହି ଋତୁର ମୁଖ୍ୟ ସୌନ୍ଦର୍ଯ୍ୟ ହେଲା ଏହି ଋତୁରେ ଫୁଟୁଥିବା ବିଭିନ୍ନ ସୁନ୍ଦର। ଏଥିସହିତ ନାନା ଜାତିର ପରିବା ମଧ୍ୟ। କମଳା, ଅଙ୍ଗୁରୁ, ସେଉ, ନାସପାତି ଆଦି ଫଳ ଏହି ଋତୁରେ ଫଳେ। ଏହି ଋତୁରେ ଶାରଦ ଧାନ ଅମଳ କରାଯାଏ। ଦିନର ଖରା ଖୁବ୍ ଟାଣ, ଲୁଗାପଟା ଶୀଘ୍ର ଶୁଖେ, କାରଣ ବାୟୁମଣ୍ଡଳରେ ଜଳବାଷ୍ପ। ଏହି ଋତୁରେ ବର୍ଷା ଆଦୌ ହୁଏ। ଉପକାରିତା: ଶୀତ ଋତୁର ଉପକାରିତା ହେଲା ସଂକ୍ରାମକ ରୋଗର ଭୟ କମ୍ ଥାଏ ଏହି ଋତୁରେ। ବିଭିନ୍ନ ପନିପରିବା ଓ ଫଳ ଶସ୍ତା ଦରରେ ଉପଲବ୍ଧ ହୋଇଥାଏ। ଗେଣ୍ଡୁ ଫୁଲ ଫୁଟେ। ଏହି ଋତୁରେ ଧାନ ଅମଳ କରାଯିବାରେ କୃଷକ ମନରେ ଅପାର ଆନନ୍ଦ ଦେଇଥାଏ। ଅପକାରିତା: ଶୀତ ଋତୁରେ ପ୍ରବଳ ଥଣ୍ଡା ବୃଦ୍ଧବୃଦ୍ଧାଙ୍କ ପାଇଁ ତଥା ଗରିବ ଶ୍ରେଣୀର ଲୋକଙ୍କ ପାଇଁ ଖୁବ୍ କଷ୍ଟଦାୟକ ହୋଇଥାଏ। ଏହି ଋତୁର ଛୋଟ ଦିନ ଯୋଗୁଁ ଲୋକେ ଅଧିକ ସମୟ କାମ କରିପାରନ୍ତି ନାହିଁ। ସକାଳ କାଳର ଓ ରାତିର ପ୍ରବଳ ଶିଶିରପାତ ଏବଂ ଥଣ୍ଡା ହେତୁ ଜ୍ୱର, ଥଣ୍ଡା, କାଶ, ସର୍ଦ୍ଦି ଆଦି ରୋଗ ହୋଇଥାଏ। ପର୍ବପର୍ବାଣି: ବିଭିନ୍ନ ପର୍ବପର୍ବାଣି ଏହି ଋତୁରେ ପାଳନ ହୋଇଥାଏ। ମୁଖ୍ୟ ପର୍ବଗୁଡ଼ିକ ହେଲା ଶାମ୍ବ ଦଶମୀ, ମକର ସଂକ୍ରାନ୍ତି, ଧନୁ ସଂକ୍ରାନ୍ତି, ଅଗିରା ପୂର୍ଣ୍ଣିମା ଆଦି। ଏଥିସହିତ ଏହି ଋତୁରେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀମାନେ ଖ୍ରୀଷ୍ଟମାସ ପର୍ବ ଖୁବ୍ ଧୁମଧାମରେ ପାଳନ କରନ୍ତି। ଶେଷ କଥା, ଶୀତ ଋତୁ ଯେତେ କଷ୍ଟଦାୟକ ହେଲେ ମଧ୍ୟ ଧାନ ଅମଳ, ବିଭିନ୍ନ ପର୍ବପର୍ବାଣି ପାଳନ ବହୁତ ଖୁସି ମଧ୍ୟ ଦେଇଥାଏ। ଏହି ଋତୁରେ ଲୋକ ବଣଭୋଜି କରିବାକୁ ଏବଂ ବୁଲାବୁଲି କରିବାକୁ ପସନ୍ଦ କରିଥାନ୍ତି। ବିଭିନ୍ନ ପନିପରିବା ମିଳୁଥିବାରୁ ଶସ୍ତା ଦରରେ ଗରିବ ଶ୍ରେଣୀର ଲୋକେ ଉପକୃତ ହୋଇଥାନ୍ତି। ବିଭିନ୍ନ ରୋଗ ମଧ୍ୟ ଏହି ଋତୁରେ ହୁଏ ନାହିଁ। ସବୁ ପରେ ଶୀତ ଋତୁ କଷ୍ଟ ମଧ୍ୟରେ କିଛି ଖୁସି ମଧ୍ୟ ପ୍ରଦାନ କରେ।